ଚାଲନ୍ତୁ ଆମେ ଆଜି ଘରେ ବନେଇବା ଆମ ସମସ୍ତଙ୍କର ପସନ୍ଦ ଚାଉମିନ। ସିଏ ପୁଣି ପୁରା ଯେମିତି ରୋଡ ସାଇଡରେ ମିଳେ ପୁରା ସେଇଭଳିଆ ଟେଷ୍ଟର। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କର। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ଯେହେତୁ ଆମେ ଏଠି ଆଜି ଚିକେନ ବାଲା ଚାଉମିନ ବନେଇବା, ତ ତା ପାଇଁ ମୁଁ ଏଠି ନେଇଛି 200-250 ଗ୍ରାମ ପାଖାପାଖି ଚିକେନ। ତା ଭିତରେ ମୁଁ ଏଠି ଆଡ୍ କରିଛି ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡର, ଟିକେ ଲଙ୍କା ଗୁଣ୍ଡ। ଆଉ ତାପରେ ଆମେ ଏଠି 1/4 ପାର୍ଟ ଆମେ ଏଠି ଲେମ୍ବୁ ସ୍କୁଇଜ୍ କରିବା, ଯାହାଫଳରେ ନା ଚିକେନଟା ଆମର ବଢ଼ିଆ ସେ ସିଝିଥାଏ। ତାପରେ ଏଠି ମୋତେ ଅଦା ରସୁଣ ପେଷ୍ଟ ଦେଇଛି, ଆଉ 2-3 ଚାମଚ ଦହି ଦେଇ ୟାକୁ ଆମେ ଭଲସେ ମ୍ୟାରିନେଟ୍ କରି କମ୍ ସେ କମ୍ ଅଧଘଣ୍ଟା ଛାଡ଼ିଦେବା ରେଷ୍ଟ ହେବା ପାଇଁ। ଆଉ ଯଦି ଆପଣ ଫ୍ରିଜ୍ରେ ୟାକୁ ଷ୍ଟୋର୍ କରୁଛନ୍ତି ତ 1-2 ଘଣ୍ଟା ଆପଣ ଛାଡ଼ିଦେବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବଢ଼ିଆ ଜୁସି ହେଇଥାଏ। ତାପରେ ଗୋଟେ କଢ଼େଇରେ ତେଲ ନେଇ ୟାକୁ ଆମେ ଭଲରେ ଫ୍ରାଏ କରିନେବା, କି ଯେମିତି ଆମ ଚିକେନରେ ଯେଉଁ ଗୋଟେ କଞ୍ଚା ପାଣି ବାହାରେ ସେ ପାଣି ବାହାରି ସାରିଲା ଯାଙ୍କେ। ୟା ଭିତରେ ଏକ୍ସଟ୍ରା ପାଣି ଦେବା କିଛି ଆବଶ୍ୟକ ନାହିଁ। ଚିକେନରେ ଯେଉଁ ନିଜ ପାଣି ବାହାରିବ ସେଇଥିରେ ହିଁ ଭଲସେ ବଏଲ୍ ହେଇଯିବ। ଆଉ ହଁ, ସେମ୍ ପ୍ରୋସେସ୍ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି ପନିରରେ, ତ ସେମ୍ ମ୍ୟାରିନେସନ୍ ଆପଣ ୟୁଜ୍ କରିପାରନ୍ତି। ସେମ୍ ପ୍ରୋସେସ୍, ବସ୍ ଖାଲି ଚିକେନ୍ ଜାଗାରେ ଚେଞ୍ଜ କରିକି ପନିର ରଖିଦେବେ। ତ ଦେଖନ୍ତୁ କମ୍ ସେ କମ୍ 5-10 ମିନିଟ୍ ଫ୍ରାଏ କଲା ପରେ ଏଠି ଆମ ଚିକେନ୍ ଗୁଡ଼ା ବଢ଼ିଆ ସେ ହେଇଯାଇଛି। ସବୁ ଦେଖନ୍ତୁ ଗୋଟା ଗୋଟା ହେଇଯାଇଛି। ତାପରେ ଏଠି ତେଲ ବି ଛାଡ଼ି ଦେଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ୟାକୁ ବାହାର କରିନେବା। ୟାଠୁ ଅଧିକ ଆମେ ୟାକୁ ଫ୍ରାଏ କଲି ପୁରା ଆମ ରବର ଭଳିଆ ଲାଗିବ, ଆଉ ଚିକେନ୍ ଟେଷ୍ଟ ଭଲ ଲାଗିବନି। ତ ଚିକେନ୍ ବାହାର କରିସାରିଲା ପରେ ମୁଁ ସେମ୍ ପ୍ୟାନ୍ରେ ଏଠି ନେଇଛି ରିଫାଇନ୍ ଅଏଲ୍। ତା ଭିତରେ ଟିକେ ଛୋଟ ଛୋଟ ଅଦା ଆଉ ରସୁଣକୁ କାଟିକି ଦେଇଛି। ତ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଅଦା ଆଉ ରସୁଣ ନ ପୋଡ଼ି ହେବା ଆଗରୁ ହିଁ ଆମେ ଏଠି ଯେତିକି ଭେଜିଟେବଲ୍ ଆପଣଙ୍କୁ ପସନ୍ଦ ସବୁ ଆଡ଼୍ କରିନେବେ। ଆଉ ଏ ଷ୍ଟେଜ୍ରେ ଲୁଣ ଆଡ଼୍ କରିବା କିଛି ଦରକାର ନାହିଁ, କାହିଁକିନା ମୋତେ ଟିକେ କ୍ରିସ୍ପି ପସନ୍ଦ। ସେଥିପାଇଁ ମୁଁ ବସ୍ ଖାଲି ୟାକୁ ଷ୍ଟିୟର୍ ଫ୍ରାଏ କରିବି ପାଖାପାଖି 30 ସେକେଣ୍ଡରୁ 1 ମିନିଟ୍ ଯାକେ। ତ ଯେମିତି କ୍ରଞ୍ଚି ଥିଲା ଅବସ୍ଥାରେ ହିଁ ମୁଁ ସେଥିରେ ଆଡ଼୍ କରିବି ଚାଉମିନ। ତ ଚାଉମିନ ଆଡ଼୍ କରିସାରିଲା ପରେ ଆପଣ ଏଠି ତାକୁ ଲୁଣ ଆଡ଼୍ କରିପାରନ୍ତି ଟେଷ୍ଟ ଅନୁସାରେ। ଚାଉମିନକୁ ଭଲରେ ମିଶି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର ସସେସ୍। ତ ଯେହେତୁ ଆମେ ଏଇଟା ଷ୍ଟ୍ରିଟ୍ ଷ୍ଟାଇଲ୍ର ବନାଉଛୁ, ତ ଲୁକ୍ ବି ଟିକେ ସେମିତି ଆସିବା ଦରକାର। ସେଥିପାଇଁ ମୁଁ ଏଠି ଡାର୍କ କଲର୍ର ସୋୟା ସସ୍ ଦେଇଛି, ଚିଲି ସସ୍, ଟମାଟୋ ସସ୍। ଆଉ ଏଠି ଆମେ ଫ୍ରାଏ କରି ରଖିଥିବା ଚିକେନ୍ ଆଡ଼୍ କରିଛି। ଆଉ ମୁଁ ଟିକେ ଏଠି ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଥିଲି, ଯେଉଁଟାକି ଦେଖିବାକୁ ଭୁଲି ଯାଇଛି। ତ ସବୁତକ ଆଡ଼୍ କରିସାରିଲା ପରେ ୟାକୁ ଭଲରେ ଆମେ ଏମିତି ମିଶାଇ ନେବା। ଆଉ ହଁ, ୟାକୁ କରିଲା ବେଳେ ଆମ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବା। ଆଉ ୟାକୁ ବେଶୀ ଟାଇମ୍ ଯାକେ ଫ୍ରାଏ କରିବା କିଛି ଦରକାର ନାହିଁ। ବସ୍ ଖାଲି 2-3 ମିନିଟ୍ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଇଏ ରେଡ଼ି ହେଇଯିବ। ତ ଏଠି ଆମ ପୁରା ରାସ୍ତା କଡ଼ ସାଇଡ଼୍ ଚାଉମିନ ବନିକି ରେଡ଼ି ହେଇଯାଇଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଗୋଟେ ଥର ଆପଣମାନେ ସିଓର ଘରେ ୟାକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।